ହେଟି ପୁଅ ଏଇଟା କୁମାର ସଂସଦ ଆଖେଡ଼ା, ଏଠେଇ ଭୁଲ ଭାଲ ହେଲେ ଚଳିବନି ହେଲା। ବାପି ଶୁଣୁ, ତୁ ଟିକେ ଆମର ଯୋଉ ଆଲାଉନ୍ସ କରିଦେଲୁ ଆଜିର ନାଟକଟା। ଆଜିର ନାଟକ ଜମି ଜମି ଦବ, ଆଜି ହଂସଲ କରିବ। ଆରେ ବିଧାତା, ତୁ ଇଏ କି କଲୁ, ଇଏ କି କଲୁ, ଇଏ କି କଲୁ। ଭୁତୁଣି ଆଜ୍ଞାଙ୍କ ଉପରେ ଯାଇନି ତୋ ଦେହରୁ। ତୁ ଆର୍ଥର ଭୁତୁଣି ହେଇଥିଲେ ଭୁତୁଣି ଭଳିଆ କହୁଛୁ, ଏଥର ଗୋଟେ ଶୁଣ, ତୁ ଝିଅ ପିଲା ହେଇଛୁ ଗୋଟେ ଝିଅ ପିଲା ଭଳିଆ କହ। ଓ ମୋ କ୍ୟାରେକ୍ଟର ଭିତରୁ ଆସିଲି ଆଜିର ନାଟକ। ଆରେ ବିଧାତା, ତୁ ଇଏ କି କଲୁ। ଏନ୍ଦନା ହଉ ଛାଡ, ଯାହା ହଉ ସିଏ ଆମ ଗାଁକୁ ନୂଆ କରି ଆସିଛନ୍ତି, ଏ ଯୋଉ ଝିଅ ପିଲାଟି ଆମର ଆର୍ଟିଷ୍ଟ ନକ ଆମର, ସେଠି ତମେ ଖରାପ ହେବନି। ଆମ ଗାଁ କୁମାର ସଂସଦ ପିଲା ଖରାପ ନୁହଁ, ଯାହା କହିଲେ ମୁହଁରେ କହିଲେ ପଛରେ କିଛି ପଛରେ କିଛି ନାହିଁ। ଏ ତମେ ଯୋଉ କ୍ୟାରେକ୍ଟର ଅଛ, କୋଉ କ୍ୟାରେକ୍ଟର? ସୁଜାତା ନାମ, କୁଜାତା। ହଁ ହଁ କୁଜାତା, ଏ କୁଜାତା କ୍ୟାରେକ୍ଟରଟା ଖାଲି ଟିକେ ଝାଡ଼ି ଦେଇକି ଆଇଲ। ମୋ ଧନ ମଣି ଋଷିଛି, ମୋ ଧନ ମଣି ଋଷିଛି, ମୋ କୁଜା ତାଟା ଋଷିଛି, ମୋ କୁଜା ତାଟା ଋଷିଛି। ପାରିବା ପଣେ ମୁହିଁ ପାଣ୍ଡିଆ ଆମ ଗାଁ ଜାଣିଛି, ମୋ ଧନ ମଣି ଋଷିଛି, ମୋ ଧନ ମଣି ଋଷିଛି। ପ୍ରଥମ ତମ ସୁଆଗିଆ କଥା, ତମ ହାତ ଧରିଲା ଦିନଠୁ ମୋ ଲାଇଫ ପୁରା ବର୍ବାଦ। କ'ଣ କଥା କହୁଛ, ମୋର ହାତ ଧରିଲାଠୁ ତମର ଲାଇଫ ବର୍ବାଦ ହେଇଗଲା? ନା ଦେଖ ସୁଜାତା, ତମ ଗାଁରେ ମୋ ବୁଢ଼ା ଜୟ କେହି ନାହାନ୍ତି। ହୋଇଓ କହିଲ, ଶ୍ୱଶୁର ଘରେ କିଏ ଏତେ ଦିନ ରୁହେ? ଆମ ଗାଁ ଲୋକ କ'ଣ କହୁଛନ୍ତି କିଛି ଜାଣୁଛ ନା ଜାଣୁନ? ଦେଖ ସୁଜାତା, ଆଗରୁ ବେକାରିଆ ଜୟ ମାନେ ଶ୍ୱଶୁର ଘରେ ରହୁଥିଲେ, ଲୋକ ତାକୁ କୁକୁର ବୋଲି କହୁଥିଲେ, କିନ୍ତୁ ଏବେ ଘରେ ଯେଉଁମାନେ ଆସିକି ରହୁଛନ୍ତି, ମାନେ ଶ୍ୱଶୁର ଘରେ ଯେଉଁମାନେ ରହୁଛନ୍ତି, ଚାକିରିଆ ଜଏଁ ରହୁଛି ବୋଲେ ଗାଁ ଲୋକ ତାକୁ ସାର୍ ସାର୍ ବୋଲି କହୁଛନ୍ତି। ତାପରେ ଗୋଟେ କଥା, ଝିଅ ଜନ୍ମ ପର ଘରକୁ ଘରକୁ ନା ନାଇଁ, ହେଲେ ତମେ ଆମ ଗାଁକୁ ଯିବା କଥା, ଆମେ କିନ୍ତୁ ତମର ଗାଁରେ ଅଛୁ। ଆଠ ବଡ଼ ଭାଗ୍ୟ କଥା, ତମର ଆଉ କ'ଣ ଅଛି ମୋତେ କୁହ। ଚଉକିଟା ଅଛି ବସ ପୁରା ହେଇଟି। ଦେଖ କୁଜି, ତମେ ସିନା ମନ ଦୁଃଖ କରୁଛ, ମୁଁ ବି ମନ ଦୁଃଖ କରିବା କଥା। ମୁଁ ବି ତମ ଗାଁରେ ପାଇପ୍ଟିରେ ଥିଲି, ହେଲେ ପାଇପ୍ଟିଟା କାଢ଼ିଦେଲେ କିନ୍ତୁ ମୁଁ ସୁଖରେ ଅଛି, ମନ ଦୁଃଖ କରୁଛି, ମନ ଦୁଃଖ କରୁଛି। ତମେ କ'ଣ ପାଇଁ ମନ ଦୁଃଖ କରୁଛ? ଦେଖୁଛି କ'ଣ ନା ଡାଇଲଗ୍ଟା, ମୁଁ ସେଇଠି ଡାଇଲଗ୍ କହିବି, ଷ୍ଟେଜ୍ ତଳେ କିଏ କହିବ? ଆମେ ପମ୍ପିକି ତମେ କରିବ ନା ଆମେ କରିବୁ? ଏଟା ଘୋଷିନି କ'ଣ ଆଉ ଡାଇଲଗ୍ କହିବୁ? ଧାନ କାଟିବ ନୁହଁ, ଧାନ କୁଟିବ। ଗାଁରୁ ଆସିଛେ, ମତେ ଟିକେ ତମ ଓଡ଼ିଆ କଥା ଜଣା ନାହିଁ ହେଲା। ଢିଙ୍କି ସ୍ୱର୍ଗକୁ ଗଲେ ଧାନ କାଟିବ, କୁଟିବ, କୁଟିବ, ଧାନ କୁଟିବ ହେଲା। ଏ ଯୋଉ ଇଞ୍ଜିନ ଚାଲୁଛି ନା, ଯାହା ତମ ଗାଁରେ ଇଞ୍ଜିନ ଚାଲୁ, ଡ୍ରାଇଭର କିଏ ହବ? ଏନାଣ୍ଡିଆନ ଡ୍ରାଇଭର ହବ, ଗାଡ଼ି ଚଲେଇ ହବ। ସେ ଚବିନା ଭାଇ ଏମିତି ଖାଲି ଗଡ଼ଗଡ଼ ଗଡ଼ଗଡ଼ କରୁଥିବ, ହେଲେ ଡ୍ରାଇଭର ଯେତେବେଳେ ନାଣ୍ଡିଆ ନ ଚଢ଼ିଛେ, ଗାଡ଼ି ଚାଲିବନି। ଦେଖ କୁଜି, ବର୍ତ୍ତମାନ ଆମେ ଯେତିକି ସମୟ ଗପିଲେଣି, ଆରେ ଡ୍ରାମା ଭଲ ଲାଗେନି ତ, ଲୋକ ବୋର୍ ହେଇଯାଉଥିବେ। ଛାଡ଼, ସେକେଣ୍ଡ ସିନ୍ ଆସ, ଆମେ ପଳେଇ ଆସ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।